ଡକ୍ଟର ସନ୍ତୋଷ କୁମାର ମହାପାତ୍ର। ଏବେ ହାଇକୋର୍ଟ ଓକିଲାତି କରୁଛି। ମୋ ଆଗରେ ଅଛନ୍ତି କାଏମା ସରସ୍ୱତୀ ଶିଶୁ ମନ୍ଦିରର ପୂର୍ବ ଛାତ୍ରମାନେ। ମୋର ଆଶା ଥିଲା ବା ମୁଁ ଏ କଥା କହିଲି ଯେ ଆଜି ଏମାନେ ପାସ୍ କରି ଏଠୁ ଯିବେ, ସେମାନେ ସମାଜ ଭିତରେ ତିନିଟା ଜିନିଷ କରନ୍ତୁ। ଗୋଟେ ହେଉଛି ପରିବାର କଥା, ଯେ ଗୋଟେ ପରିବାରରୁ ଯେଉଁ ଜେଜେ ଅଜାଠୁ ଆରମ୍ଭ କରିକି ସମସ୍ତେ ମିଶିକରି ଥିବେ, ଏଭଳି ଗୋଟେ ପରିବାର ଥିବେ। ଆଜି ଯଦି ପରିବାର ଚାଲିଛି, ପରିବାର ଭାଙ୍ଗି ଭାଙ୍ଗି ଚାଲିଛି, ଏ ଗୋଟେ ନୂଆ ଭାରତୀୟ ପରିବାର କନସେପ୍ଟ ଆଉ ଥରେ ତାଙ୍କଠୁ ନୂଆ କିଣି ତିଆରି ହେଉ। ଦ୍ୱିତୀୟତଃ, ଯେଉଁ ନେସନ୍ ଫାଷ୍ଟ କଥା କହୁଛି ଯେ ଭାରତବର୍ଷକୁ ଆମେ ସବୁ ମତେ ଉନ୍ନତ କରିବୁ, ଏଭଳି ଏକ ଚେଷ୍ଟା ତାଙ୍କ ବୃତ୍ତିଗତ କ୍ଷେତ୍ରରେ, କାର୍ଯ୍ୟ କ୍ଷେତ୍ରରେ ଏଭଳି ଗୋଟେ ପ୍ରେରଣା ରହୁ। ଆଉ ତୃତୀୟରେ, ଗୋଟେ ସମର ସମାଜ, କେବଳ ପରିବାରକୁ ଆମେ ବଢ଼େଇବା ନାହିଁ, ଆମେ ତ ସମାଜ ଭିତରେ ମଧ୍ୟ ଆମେ ରହିବା ମିଶିକରି। ଯେଉଁ ସମାଜ ଗୋଟେ ସମର ସମାଜ ହେବ, ପରସ୍ପର ଭିତରେ ସ୍ନେହପୂର୍ବକ ବନ୍ଧୁତାପୂର୍ବକ ବାତାବରଣ ଥିବ, ଏଭଳି ଏକ ସମାଜ ଭିତରେ ସେମାନେ ଅଙ୍ଗୀଭୂତ ଘଟକ ହୁଅନ୍ତୁ, ସେଥିପାଇଁ ଆମେ ଚେଷ୍ଟା କରୁଛୁ। ଆଜି ସରସ୍ୱତୀ ଶିଶୁ ମନ୍ଦିର କାଏମାର ପୂର୍ବ ଛାତ୍ର ଏକତ୍ରୀକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏ ପରମ୍ପରା ବିଗତ 3 ବର୍ଷ ଧରି ଆରମ୍ଭ ହୋଇଛି। ଏ ଅନୁଷ୍ଠାନ ଯେଉଁ ଛାତ୍ରଛାତ୍ରୀମାନଙ୍କୁ ଉତ୍ତୀର୍ଣ୍ଣ କରାଇଲେ ଏବଂ ସେ ସମାଜରେ ଉଚ୍ଚତର ଶିକ୍ଷା ଲାଭ କରୁଛନ୍ତି ଏବଂ କେହି କେହି ମଧ୍ୟ ବୃତ୍ତିଗତ ଜୀବନରେ ପ୍ରବେଶ କଲେଣି, ଏ ଅନୁଷ୍ଠାନ ଯେଉଁ ବିଚାରଧାରା ଦେଇ ତାଙ୍କୁ ଛାଡ଼ିଥିଲା, ତାର କେତେ ଦୂର ପ୍ରୟୋଗ କରୁଛନ୍ତି, ତାର ବି ଆଜି ଗୋଟେ ରିଫ୍ରେସର୍ କହିଲେ ବି ହେବ। ଦ୍ୱିତୀୟ କଥା ହେଉଛି, ଅନୁଷ୍ଠାନ ତାଙ୍କୁ ଯେଉଁ ଶିକ୍ଷା ଦେଇଛି, ଅନୁଷ୍ଠାନ ପ୍ରତି ତାଙ୍କର ବି କ'ଣ କିଛି କର୍ତ୍ତବ୍ୟ ଅଛି, ସେଟାକୁ ସେମାନେ ନମସ୍କାର, ମୁଁ ପ୍ରଧାନାଚାର୍ଯ୍ୟ ରୀତାରାଣୀ ସ୍ୱାଇଁ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କାଇମା। ବିଗତ 2 ବର୍ଷ ଧରି ଆମର ପୂର୍ବ ଛାତ୍ର ସମ୍ମିଳନୀ ଆରମ୍ଭ ହୋଇ ଆସିଛି। ଆଜି ଏ ବର୍ଷ ତୃତୀୟ ବର୍ଷ। ଏହି ପୂର୍ବ ଛାତ୍ର ସମ୍ମିଳନୀ କରିବାର ଉଦ୍ଦେଶ୍ୟ ହେଉଛି, ପୂର୍ବ ଛାତ୍ରମାନେ ହେଉଛନ୍ତି ଶିଶୁ ମନ୍ଦିରର ମୁଖପତ୍ର। ଶିଶୁ ମନ୍ଦିର ଯୋଜନା, ଶିଶୁ ମନ୍ଦିର ଲକ୍ଷ୍ୟ ଯାହା ଅଛି, ତାକୁ କିପରି ସେମାନଙ୍କ ମାଧ୍ୟମରେ ସମାଜରେ ପ୍ରତିପାଦନ କରିହେବ, ମୁଖ୍ୟତଃ ଏହି ଏକତ୍ରୀକରଣର। ମୋର ତ ବିଦ୍ୟାଳୟ 2004 ମସିହାରେ ପ୍ରତିଷ୍ଠା କରାଯାଇଥିଲା। 2004 ମସିହାର ପିଲାଙ୍କ ଠାରୁ ବର୍ତ୍ତମାନ 2025, ପାଖାପାଖି 150ରୁ 200 ମଧ୍ୟରେ ପିଲା ଉପସ୍ଥିତ ଅଛନ୍ତି। ଆଉ ପୂର୍ବ ବର୍ଷ ମାନଙ୍କରେ ମଧ୍ୟ ଏଇଭଳି ଉପସ୍ଥାନ ଥିଲା, ଆଉ କାର୍ଯ୍ୟକ୍ରମ ମଧ୍ୟ ଖୁବ୍ ସଫଳ ହୁଏ, ଆଉ ଏହାର ପ୍ରଭାବ ମଧ୍ୟ ପଡ଼େ।